ପାଠପଢ଼ା ବିଷୟରେ 10ଟି ତଥ୍ୟ। ଫ୍ୟାକ୍ଟ ନମ୍ବର 1, ମନାଯାଏ ଯେ ପଢ଼ିଲା ବେଳେ ଚକୋଲେଟ୍ ଖାଇଲେ ନୂଆ ବିଷୟ ଜଲ୍ଦି ମନେ ରହେ। ଫ୍ୟାକ୍ଟ ନମ୍ବର 2, ପଢ଼ିବା ସମୟରେ ବନାଯାଇଥିବା ନୋଟ୍‌ଗୁଡ଼ିକୁ ଗୋଟିଏ ଦିନ ଭିତରେ ପଢ଼ିଲେ 60% ଅଧିକ ମନେ ରହିବାର ସମ୍ଭାବନା ଥାଏ। ଫ୍ୟାକ୍ଟ ନମ୍ବର 3, ଅକ୍ଷର ବଦଳରେ ଚିତ୍ର ଦେଖି ପଢ଼ିଲେ ଆମକୁ ଅଧିକ ମନେ ରହେ। ଫ୍ୟାକ୍ଟ ନମ୍ବର 4, ପଢ଼ିବାର 20 ମିନିଟ୍ ପରେ କିଛି ସମୟ ବ୍ରେକ୍ ନେଲେ ପାଠ ଭଲ ମନେ ରହେ। ଫ୍ୟାକ୍ଟ ନମ୍ବର 5, କମ୍ ସମୟରେ ଅଧିକ ପଢ଼ିବା ବଦଳରେ ଅଧିକ ସମୟରେ କମ୍ ପଢ଼ିବା ହିଁ ଭଲ ହୋଇଥାଏ। ଫ୍ୟାକ୍ଟ ନମ୍ବର 6, ପଢ଼ି ସାରିଲା ପରେ ଅନ୍ୟକୁ ବୁଝାଇବା ଦ୍ୱାରା ପାଠ ଅଧିକ ମନେ ରହେ। ଫ୍ୟାକ୍ଟ ନମ୍ବର 7, ଜାଗା ବଦଳାଇକି ପଢ଼ିବା ଗୋଟିଏ ଜାଗାରେ ପଢ଼ିବା ଠାରୁ ଭଲ ହୋଇଥାଏ। ଫ୍ୟାକ୍ଟ ନମ୍ବର 8, ତାଜା ଫଳ ଖାଇଲେ ଶୀଘ୍ର ଆଇକ୍ୟୁ ବଢ଼ିଥାଏ। ଫ୍ୟାକ୍ଟ ନମ୍ବର 9, ପଢ଼ିବା ବା ନୋଟ୍ କରିବା ସମୟରେ ନୀଳ ରଙ୍ଗର ହାଇଲାଇଟର ବ୍ୟବହାର କରିବା ଭଲ ହୋଇଥାଏ। ଫ୍ୟାକ୍ଟ ନମ୍ବର 10, ଦୁନିଆରେ ସବୁଠାରୁ ବେଶୀ ହୋମୱାର୍କ ଚିହ୍ନ ଗୋଟିଏ ବିଦ୍ୟାଳୟରେ ଦିଆଯାଏ।